जय गुरु। गजालक्ष्मी पूजा की हार्दिक अभिनंदन। चले आज परम ब्रह्म श्री श्री ठाकुर अनुकूल चंद्र जी माँ लक्ष्मी के बारे में क्या बोले हैं उसके बारे में थोड़ा सा जानेंगे। वेल्थ इन सर्विंग लक्ष्मी द गणेश ऑफ प्रॉस्पेरिटी मीन्स श्री ब्यूटी एंड दिस वर्ड श्री हैज कम फ्रॉम सर्विंग अप्रोप्रिएटली ट्राई वेयर एवर यू कैन एज मच एज इज प्रैक्टिकेबल इन एन अनकंटेंशियस वे टू डू गुड टू योर फैमिली एंड नेबर्स विथ योर वर्ड्स बिहेवियर सिंपैथी एंड हेल्प योर रेपुटेशन एज ए लक्ष्मी विल बी एडॉर्न्ड विथ रिनोन जस्ट सी। कामिनी कंचन ऑलमोस्ट ऑल द मिजरीज मेन हैव इन द वर्ल्ड कम फ्रॉम द एडिक्शन टू कामिनी कंचन or women and gold. It is better to remain as far away as possible from these two. Lord Ramakrishna enjoined on everyone to remain far, far, far away from Kamini Kanchan. If calm, your luster be dropped from Kamini, Kini, yes, she becomes Ma. Poison becomes elixir, and Ma is always mother, never Kamini. To add ghee to Ma is catastrophe. Beware, don't lose thyself taking Ma as Magi or fallen woman. Everyone's mother is the mother of the world. Every woman is another form of one's own mother. Think in this fashion. If filial thoughts be not heartfelt, one should not touch woman. The farther away from them one remains, the better. Not to look upon their faces is better yet. He who only wells my passion and pride do not go, will find they never go. One should become habituated to those activities and thoughts which have no scent of pride and passion. Then the mind forgets them. If thoughts of passion and pride do not arise in the mind, how can they show up? The way out is to remain always absorbed in higher thoughts and activities. Investigation into the science of creation, mathematics and chemistry control lost. Any kind of enticing conversation on Kamini Kanchan can bring attraction for them. So the further one stays away from such talks, the better. Param Brahma Shri Shri Thakur Anugraha Chandra Konosi Devatanga hi Ambanaka Nikatre केवल मात्र मंदिर प्रतिमा करी रखी ना देवता भावमूर्ति को से आम्बान जीवन में जीवंत करी तोलिया कथा कही निकट देवता अपरिचित दूर कौन सी सत्ता नुहंती से घर मनीष देवता इच्छा अच्छी अनिच्छा अच्छी पसंद अपसंद अच्छी पूजा करिया माने इच्छा को बुझी और जाणी से हीपर चलवा जहाँफल से तृप्त और प्रीत हमें लक्ष्मी पूजा मान भी लक्ष्मी जपरी प्रीत हमें से ही भाव चलवा यही प्रकार अवस्था जो सहीटार ही लक्ष्मी चपला बा चंचला यहीपरी मनीष जी लक्ष्मीदेवी पूजा करे से पूजा बाह्याडम्बर पूर्ण प्राणहीन अनुष्ठान मात्र व्यतीत आउ किसी नुहे लक्ष्मी सेठार कौन सी भाव रही पारती ना रहा भाई जो अनुकूल परिश दरकार सेठार तार अभाव जदिओ पुरुष नारी समस्ते ही लक्ष्मी पूजा करती तेब भी लक्ष्मी जेहेतु देवी से ही कारण लक्ष्मी पूजा माँ मानकर तत्परता अधिक देखा जाए लक्ष्मी आस्थान से माने सजाती गुरुवार जदि पुनिया पड़े से दिन से उपवास कर लक्ष्मी व्रत पालन करती पूजा शेष अयर चिह्न स्वरूप सिंदूर प्रदान करती पुणी देखा जाए माँ लक्ष्मी नारी जाति प्रति चिंता स्पंद पुराण में लक्ष्मी भक्ति जो सब स्त्री गुण भक्ति युक्ता पतिर आज्ञानुवर्ती सदा संतुष्टा धीरा प्रियवादी सौभाग्य युक्ता से निकट में सर्वदा अवस्थान करे ताले देखा जाए शरीर में मन में वाक्य आचार व्यवहार में गृहस्थल साजसजार जो पवित्रता और परिच्छनता से ही लक्ष्मी अचला लक्ष्मी बीज मंत्र श्री अर्थात से श्री स्वरूपिणी तेणु जे मनीष बा संसार अनाचार कदाचार व्यभिचार दापटे राजत्व कै सेठू अचिर ही स्त्री अंतरित हुए जोटी हीन स्वार्थपरता अर्थलोभ झगड़ा झाटी खिट खिटा मजाज अपर को सहन कर हिंसा स्वेच्छाचारी चलन गुरुजन प्रति अश्रद्धा अहमतता अपर को दबे रखियार बुद्धि अभिमान बा भंगुर मानर आधिपत्य सेठार सी नए से गुड़िक जो मानक अंतर संपद से मानकर मन कुर्सित हो जाए मनर से ही छवि सेना बाहर चेहरा आचरण फुटी उठे शांत सत
ସ୍ୱଭାବର ଲୋକ ଏମାନଙ୍କ ନିକଟକୁ ଗଲେ ହିଁ ବିରକ୍ତି ଓ ଅସ୍ୱସ୍ଥ ବୋଧ କରେ। ସେହିଭଳି ଯେଉଁମାନେ ସେମାନେ ମଣିଷର ସହାନୁଭୂତି ଓ ଭଲ ପାଇବା ବି ହରାଇ ବସନ୍ତି। କଥାରେ କହନ୍ତି, ମଣିଷ ହିଁ ଲକ୍ଷ୍ମୀଙ୍କର ବରଯାତ୍ରୀ। ମଣିଷ ସମ୍ବଳ ଯାହାର ଯେତେ ଅଧିକ ସେ ସେତେ ବଡ଼ ଐଶ୍ୱର୍ଯ୍ୟଶାଳୀ। ମଣିଷର ଜୀବନ ପଥ ଯିଏ ସେହି ନାରାୟଣ। ତେଣୁ ମଣିଷର ସେବାରେ ହିଁ ନାରାୟଣଙ୍କର ସେବା ହୁଏ। ସେହି ନାରାୟଣଙ୍କୁ ଯେଉଁଠି ଅଗ୍ରାହ୍ୟ କରାହୁଏ ସତୀ ସ୍ତ୍ରୀ ଲକ୍ଷ୍ମୀ କ'ଣ ସେଠାରେ ରହିପାରନ୍ତି? ଆଉ ଲକ୍ଷ୍ମୀ ଯେଉଁଠାରେ ନାହାନ୍ତି ସେଠାରେ ତାଙ୍କର ସ୍ତ୍ରୀ ବି ନଥାଏ। ସେଥିପାଇଁ ଦୟାଲୁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କହନ୍ତି, ମାଆମାନଙ୍କର ଲକ୍ଷ୍ମୀ ପୂଜା କରିବା ମାନେ ବ୍ୟକ୍ତିଗତ ଭାବେ ସେମାନେ ଗୋଟିଏ ଗୋଟିଏ ଲକ୍ଷ୍ମୀ ହୋଇ ଉଠନ୍ତୁ। କେବଳ ମୁହେଁ ମୁହେଁ ଲକ୍ଷ୍ମୀ ସର୍ବଭୂତାନାମ କହି ମନ୍ତ୍ରପାଠ କଲେ ହିଁ ହେବ ନାହିଁ। ମନ୍ତ୍ରର ଅର୍ଥକୁ ଅନୁଶୀଳନର ଭିତର ଦେଇ ଚରିତ୍ରରେ ମୂର୍ତ୍ତ କରି ତୋଳିବା ଦରକାର। ତେଣୁ ଲକ୍ଷ୍ମୀ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବା ସମୟରେ ସେ ଶବ୍ଦଟି ଧାତୁଗତ ଅର୍ଥ ଉପରେ ହିଁ କହିଛନ୍ତି। ଲକ୍ଷ୍ମୀ ଆସିଛି ଲକ୍ସ ଧାତୁରୁ, ଅର୍ଥ ଅଙ୍କନ ଚିହ୍ନିକରଣ ଜ୍ଞାନ ଦର୍ଶନ ଆଲୋଚନା। ଧାତୁ ଅର୍ଥ ଅଙ୍କନ ଶବ୍ଦର ଅର୍ଥ କ'ଣ ବୋଲି ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହନ୍ତି, ମନରେ ଆଙ୍କି ରଖିବା। ଆଉ ଚିହ୍ନିକରଣ ମାନେ କହିଛନ୍ତି ଚିହ୍ନି ମାନେ ଜାଣି ରଖିବା। ଏଇ ମାନେ ରଖିବା ବା ବିଷୟ ଓ ବ୍ୟାପାର ଗୁଡ଼ିକ ଜାଣିବୁଝି ଠିକ୍ ରଖିବାର ପ୍ରକୃତ ଲକ୍ଷ୍ମୀ ଗୁଣ ମଧ୍ୟରେ ହିଁ ଅଛି। ତାହେଲେ ଧାତୁଗତ ସମସ୍ତ ଅର୍ଥ ନେଇ ଭାବିଲେ ଲକ୍ଷ୍ମୀମାନେ ଯିଏ ଦେଖନ୍ତି ଆଲୋଚନା କରନ୍ତି ଗୁଣାଗଣ ବିଚାର କରି ଯେଉଁଠି ଯେଉଁଠି ଯେପରି ଭାବେ ପ୍ରଯୋଜ୍ୟ ତାହାକୁ ସମ୍ୟକ ଭାବରେ ଚିହ୍ନିତ କରି ରଖନ୍ତି। ଗୁଣବତୀ ସେବା ତତ୍ପର ଝିଅକୁ ଅନେକ ଲକ୍ଷ୍ମୀ ମା' ବୋଲି ଆଦର କରନ୍ତି, ପ୍ରଶଂସା କରନ୍ତି। ଏମିତି ଝିଅମାନଙ୍କ ଗୁଣ କଥା ଅନେକ ଜଣାଥିଲେ ପ୍ରକୃତ ଲକ୍ଷ୍ମୀ ଝିଅ କହିଲେ କ'ଣ ବୁଝାଏ ସେ ସମ୍ପର୍କରେ ଆମମାନଙ୍କ ଧାରଣା ପରିଷ୍କାର ନୁହେଁ। ଅଲଗା ଅଲଗା ଲୋକ ଭିନ୍ନ ମତ ପୋଷଣ କରନ୍ତି। ଏହିଭଳି ହୋଇଉଠିବା ହିଁ ଲକ୍ଷ୍ମୀତ୍ୱ ଲାଭ। ଏହା ଯାହାର ହୁଏ ଲକ୍ଷ୍ମୀ ପୂଜା ତାହାର ହିଁ ଠିକ୍ ଠିକ୍ ହୁଏ। ପ୍ରକୃତ ଗୃହଲକ୍ଷ୍ମୀ ଯେ କେତେ ବଡ଼ କରି ଦେଖିଛନ୍ତି ଶ୍ରୀ ଶ୍ରୀ ଠାକୁର ତାହାର ପ୍ରମାଣ ଦେଇଛନ୍ତି। ଗୃହର ଯିଏ ଗୃହଲକ୍ଷ୍ମୀ ତାଙ୍କରି କିନ୍ତୁ ସବୁ, ସେବା ତୀର୍ଥ ଯେ ହୃଦୟ ତାଙ୍କ ନାରାୟଣୀ ହିଁ ବିଭୁ। ଲକ୍ଷ୍ମୀଙ୍କର ରୂପ ବର୍ଣ୍ଣନା ଅଛି, ସେ ଅତିଶୟ ସୁନ୍ଦରୀ। ନାରାୟଣଙ୍କ ବାମ ଭାଗରୁ ଉତ୍ପନ୍ନା ଗରବର୍ଣ୍ଣ ଦ୍ୱିଭୁଜା ସ୍ଥିର ଯମାନା। ସେ ନାରାୟଣଙ୍କ ସହିତ ବୈକୁଣ୍ଠରେ ଅବସ୍ଥାନ କରନ୍ତି। ଏହି ବୈକୁଣ୍ଠ କ'ଣ? ବିଗତ କଣ୍ଠା ଯେଉଁଠି ଅର୍ଥାତ୍ କୁଣ୍ଠା ଯେଉଁଠାରେ ନାହିଁ, ଏଭଳି ଯେଉଁ ମାନସିକ ଅବସ୍ଥା ତାହା ହିଁ ବୈକୁଣ୍ଠ। କୁଣ୍ଠା ଅର୍ଥରେ ସମସ୍ତ ରକମ ସଙ୍କୋଚ ସଂକୀର୍ଣ୍ଣତା ହୀନତା ଇତ୍ୟାଦି, ଏଗୁଡ଼ିକ ଯେଉଁଠାରେ ନାହିଁ ସେଇଟା ହିଁ ବୈକୁଣ୍ଠ। ଏଗୁଡ଼ିକର ଜାଲରୁ ଯିଏ ନିଜକୁ ମୁକ୍ତି ରଖେ ଈଶ୍ୱରମୁଖୀ ତଥା ଇଷ୍ଟମୁଖୀ ଚେତନା ଚେତନ ହୋଇ ସମସ୍ତ କୁଣ୍ଠାର ଅପନୋଦନ ଘଟାଇ ଇଷ୍ଟ ପ୍ରୀତାର୍ଥେ ଜୀବନ ପରିଚାଳିତ କରେ, ସେ ହିଁ ବୈକୁଣ୍ଠ ଧାମରେ ସ୍ଥିତ ଲାଭ କରେ। ନାରାୟଣଙ୍କ ସହିତ ଲକ୍ଷ୍ମୀ ଅବିଚ୍ଛେଦ୍ୟ ଭାବରେ ଅବସ୍ଥାନ କରନ୍ତି। ଆମ ପୁରାଣରେ ଲକ୍ଷ୍ମୀ ନାରାୟଣଙ୍କୁ ନେଇ କେତେ କାହାଣୀ ଅଛି। ଲକ୍ଷ୍ମୀ ନାରାୟଣଙ୍କ ସ୍ତ୍ରୀ ଭାବେ କଥିତା, ତେଣୁ ଲକ୍ଷ୍ମୀ ପୂଜା ସମୟରେ ନାରାୟଣ ପୂଜା ଅବଶ୍ୟ କର୍ତ୍ତବ୍ୟ। ନାରାୟଣଙ୍କୁ ଯିଏ ଅଗ୍ରାହ୍ୟ କରେ ଲକ୍ଷ୍ମୀ ତା ନିକଟରେ ଅବସ୍ଥାନ କରନ୍ତି ନାହିଁ, ତା ପୂଜା ଗ୍ରହଣ କରନ୍ତି ନାହିଁ। କେହି ଯଦି ନାରାୟଣଙ୍କୁ ବାଦ ଦେଇ ଲକ୍ଷ୍ମୀଙ୍କର ଆରାଧନା କରିବାକୁ ଚାହେଁ, ତା ନିକଟରୁ ଲକ୍ଷ୍ମୀ ଚଞ୍ଚଳା ହୋଇ ଦୂରେଇ ଯାଆନ୍ତି। ନାରାୟଣଙ୍କୁ ବାଦ ଦେବା ମାନେ ମଣିଷ ସହିତ ଅସତ୍ ବ୍ୟବହାର କରିବା, ମଣିଷ ସବି ବହି ଚାଲି ନପାରିବା, କଦାଚାରୀ ଚଳନରେ ଚାଲିବା, ଶରୀରରେ ବା ମନରେ ଅଥବା ଉଭୟତଃ ଅପରିଚ୍ଛନ୍ନ ରହିବା, କାମ କ୍ରୋଧ ଲୋଭ ଇତ୍ୟାଦିର ବଶୀଭୂତ ହୋଇ ଚାଲିବା ଏବଂ ତା ପାଇଁ ଯାହା ଖୁସି ତାହା କରିବା ଇତ୍ୟାଦି, ଏହିଭଳି ଚଳନରେ ଚାଲିଲେ ନାରାୟଣ ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଆନ୍ତି। ଆଉ ନାରାୟଣ ଯେଉଁଠାରେ ନଥାନ୍ତି ସେଠାରେ ସତୀ ସ୍ତ୍ରୀ ଲକ୍ଷ୍ମୀ ରହନ୍ତି ନାହିଁ, ଏଇଠାରେ ହିଁ ଲକ୍ଷ୍ମୀ ଚଞ୍ଚଳା ହୋଇ ଉଠନ୍ତି। ସତୀ ନାରୀ ଯଦି ଦେଖେ କୌଣସି ଲୋକ ତା'ର ସ୍ୱାମୀଙ୍କ ଅନ୍ତର ଶ୍ରଦ୍ଧା କରୁଛି, ତାକୁ କାମରେ ସାହାଯ୍ୟ କରୁଛି, ତାଙ୍କର କୌଣସି ପ୍ରୟୋଜନରେ ନଡ଼ା କୁଣୁ ଆସି ଠିଆ ହୋଇ ଯାଉଛି, ସେତେବେଳେ ସେହି ଲୋକଟି ଘରେ ଆସି ବସିବାକୁ କହେ, ଅତି ପରିଶ୍ରମ ହୋଇ କାତର ହୋଇଯାଇଥିଲେ ପାଣି ପିଇବାକୁ ଦିଏ, ଏହି ରକମ ବ୍ୟବହାର କରେ। ଠିକ୍ ସେହିପରି ନାରାୟଣଙ୍କୁ ଯିଏ ଭଲ ପାଏ ତାକୁ ମହାଲକ୍ଷ୍ମୀ ବି ଦୟା କରନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜଗତ ସମ୍ମୁଖରେ ଲକ୍ଷ୍ମୀ ଚରିତ୍ର ଏହି ଆଦର୍ଶ ତୋଳି ଧରିଛନ୍ତି। କୌଣସି ଏକ ସମୟରେ ଜେନେକା ମାଆଙ୍କୁ ଦେଇଥିବା ଗୋଟିଏ ଚିଠିରେ ଶ୍ରୀ ଶ୍ରୀ ଠାକୁର ଲେଖୁଥିଲେ, ଯେଉଁଠାରେ ନାରାୟଣ ନାହାନ୍ତି ସେଠାରେ କ'ଣ ଲକ୍ଷ୍ମୀ ରହିପାରନ୍ତି? ଆଉ ଲକ୍ଷ୍ମୀଙ୍କୁ ଅପମାନ କରି ଜୋର କରି ଅଟକ କରି ଯଦି କେହି ରଖେ ତେବେ ରାବଣ ଭଳି ଦଶା ହୁଏ ବୋଧ ହୁଏ। କିନ୍ତୁ ଲକ୍ଷ୍ମୀଙ୍କୁ କେହି ତୁଷ୍ଟ କରିପାରିଲେ ନାରାୟଣଙ୍କୁ ସେ ପାଇବ ହିଁ ନିଶ୍ଚୟ। ଯେଉଁ କର୍ମ ନାରାୟଣଙ୍କୁ ସତ୍ ରହିବା ବା ବୃଦ୍ଧି ପାଇବା ବରଣ କରେ ନା, ସେଥିରେ ଶ୍ରୀ ବା ଲକ୍ଷ୍ମୀ ବା ସେବା କରିବା ଅତୁଷ୍ଟ ବା ଅବମାନିତ, ତାହା ସର୍ବନାଶ ଆଣିଦିଏ। ଟଙ୍କା ପଇସା ଯେଉଁମାନେ ଉପାର୍ଜନ କରିବାକୁ ଚାହାନ୍ତି ସେମାନଙ୍କୁ ନାରାୟଣଙ୍କ ସେବା କରିବାକୁ ହିଁ ହୁଏ। ଆଉ ନାରାୟଣ ମଧ୍ୟରେ ଅଛି ନରର ଅୟନ ମଣିଷର ଜୀବନ ପଥ, ତେଣୁ ନାରାୟଣ ପୂଜାମାନେ ମଣିଷର ସେବା କରିବା
ମଣିଷ ଯାଦ୍ୱାରା ସୁସ୍ଥ ସକ୍ଷମ ଓ ତାଜା ରହେ ତାହା ହିଁ କରିଚାଲିବା। କିନ୍ତୁ ଟଙ୍କା ଉପାର୍ଜନରେ ଫନ୍ଦି ନେଇ ଯେଉଁମାନେ ମଣିଷର ସେବା କରନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ବ୍ୟର୍ଥ ହୁଅନ୍ତି। ଜୟ ଗୁରୁ।